ନମସ୍କାର ସାଙ୍ଗମାନେ। ଗ୍ରାମାଞ୍ଚଳରେ ଅନେକ କିଛି ଲୋକମାନେ ଅଛନ୍ତି, ଯାହାକି ପଦିଏ ପଦିଏ କଥାରେ ସରଳ ହୃଦୟବାନ ମଣିଷମାନଙ୍କୁ ମୂର୍ଖଟା ପାଠ ପଢ଼ିନି, ହେଲେ ସେଇ ମୂର୍ଖ କହୁଥିବା ମଣିଷଟା ଥରେ ଯଦି ମୋ ସାମ୍ନାରେ ମିଳନ୍ତା ନା, ତା ହାତରେ ପ୍ରଶ୍ନ ଆଉ ତା ହାତରେ ବି ଉତ୍ତର ଦିଅନ୍ତି, ମୂର୍ଖ କାହାକୁ କୁହାଯାଏ। ସାଙ୍ଗମାନେ, ମୂର୍ଖ ସେଇମାନଙ୍କୁ କୁହାଯାଏ ନାହିଁ ଯେଉଁମାନେ ପାଠ ପଢ଼ିନାହାନ୍ତି, କିନ୍ତୁ ମୂର୍ଖ ସେଇମାନଙ୍କୁ କୁହାଯାଏ ଯେଉଁମାନେ ପାଠ ପଢ଼ିକି ବି ମୂର୍ଖାମିରେ ପରିଚୟ ଦିଅନ୍ତି। ଆଉ ମୂର୍ଖ ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କ ପାଖରେ କଥା କହିବାର ପ୍ରଣାଳୀ ମାଲୁମ ନଥାଏ। ଆଉ ମୂର୍ଖ ସେଇମାନଙ୍କୁ କୁହାଯାଏ ଯେଉଁମାନେ ବଡ଼ ସାନମାନଙ୍କୁ ସମ୍ମାନ ଦେବା ଶିଖିନଥାନ୍ତି। ଆଉ ମୂର୍ଖ ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କ ପାଖରେ ବୁଝିବାର ଶକ୍ତି ନଥାଏ। ଆଉ ମୂର୍ଖ ମୁଁ ସେଇମାନଙ୍କୁ କୁହେ, ଆଉ ଆପଣମାନେ ବି କହନ୍ତି, ଯେଉଁମାନଙ୍କ ହୃଦୟ ସବୁବେଳେ ଗର୍ବ, ଅହଙ୍କାର, ହିଂସାରେ ବୁଡ଼ି ରହିଥାଏ, ସେଇମାନେ ବି ଦୁନିଆର ପ୍ରଥମ ମୂର୍ଖ। ଆଉ ଏଇ ମଣିଷଟା ଯିଏ ଆମ ସରଳ ହୃଦୟକୁ ଆଉ ଆମମାନଙ୍କୁ ସବୁବେଳେ ଛୋଟ ନଜରରେ ଦେଖେ, ପଦିଏ ପଦିଏ କଥାରେ କହିଦିଏ ମୂର୍ଖ ବୋଲି ନା, ଏଇ ମଣିଷମାନେ ନା ମରିବା ସମୟରେ ବି ନିଜ ଗାଁ ମଶାଣିରେ ପହଞ୍ଚି ପାରିନଥାନ୍ତି। ତାହେଲେ ଯେଉଁ ମଣିଷଟା ଆମକୁ କହେ ମୂର୍ଖ, ଆଉ ଯେଉଁ ମଣିଷଟା ଜଣେ ସରଳ ହୃଦୟ ମଣିଷକୁ ଠକି ଚାଲିଥାଏ ନା, ତାଙ୍କ ପାଖରେ ଏ କଥାଟା ପହଞ୍ଚିବା ଦାୟିତ୍ୱ ଆପଣମାନଙ୍କର।